ଖାଲି ପରିସ୍ଥିତିରେ ପଡ଼ି ଅଲିଭା ଘର ବିନା ଯୌତୁକରେ ବାହାଘରଟା ସାରିଦେବେ ବୋଲି ବାହାଘର କରିଦେଲେ ନା। ଦେଖୁନ କିଛି ସେମିତି ଗହଣା ଦେଇନାହାନ୍ତି। ହେଲେ ଅଲିଭା ଏମାନଙ୍କ ସମାଲୋଚନା ଓ ଯୁକ୍ତିକୁ ମିଥ୍ୟା ପ୍ରମାଣିତ କରିଦେଲା। ଅଲିଭା MA ପଢ଼ିଥିଲା ସତ, ହେଲେ ଅଲିଭାର ନମ୍ରତା, ବିଦ୍ୟାଦଦାତି ବିନୟ ଉକ୍ତିର ସତ୍ୟତା ପ୍ରମାଣିତ କରୁଥିଲା। ରୁକ୍ଷ ଭାଷାରେ ସେ କାହାକୁ କଥା କହିବା କେହି ଶୁଣିନାହିଁ। ତାର ସୁକର୍ମ, ତାର ସ୍ନିଗ୍ଧ ଶାନ୍ତ ମଧୁର ଭାଷା ଓ ବ୍ୟବହାର ପରିବାରର ସମସ୍ତଙ୍କୁ ମୁଗ୍ଧ କରିଥିଲା। ଅଲିଭା ଭୋର 4:30ଟାରେ ଉଠି ସ୍ୱାମୀଙ୍କ ସହ ଧ୍ୟାନ ପ୍ରାର୍ଥନା ସାରି ତା ଶୋଇବା ଘର ଝାଡ଼ି ଦାଣ୍ଡ ଖରକି ଦିଏ ଓ ଗୋବର ପାଣି ପକାଏ। ତାପରେ ନିତ୍ୟକର୍ମ ଓ ସ୍ନାନ ସାରି ଲୋଟା ମାଜି ସମସ୍ତଙ୍କ ଦୁଆର ମୁହଁରେ ଦାନ୍ତକାଠି ପାଣି ରଖେ ଦାନ୍ତ ଘଷିବା ପାଇଁ। ଆନନ୍ଦ ବି ନିତ୍ୟକର୍ମ ସାରି ଠାକୁର ଘରୁ ମୁଣ୍ଡିଆ ମାରି ଆସି ବସିଲା ବେଳକୁ ଅଲିଭା ତଳେ ମୁଣ୍ଡ ଲଗାଇ ପ୍ରଣାମ କରେ ଆନନ୍ଦକୁ। ଆନନ୍ଦ ଅଲିଭାକୁ ଉଠାଇ ମଥା ଆଉଁସି ଦିଏ। ଅଲିଭା ତାର ନମ୍ରତା, ସରଳତା, କର୍ମନିଷ୍ଠା, ସ୍ନେହ, ଭକ୍ତି ଦ୍ୱାରା ଆନନ୍ଦ ଓ ପରିବାରର ସମସ୍ତଙ୍କ ହୃଦୟରେ ରାଜତ୍ୱ କରି ବସିଛି। ଅଲିଭା ଶାଶୁ, ଶ୍ୱଶୁର, ସ୍ୱାମୀଙ୍କର ଏପରି ସେବା ଯତ୍ନ କରି ଓ ନଣନ୍ଦ ଦିଅରକୁ ଏତେ ସ୍ନେହ ଯତ୍ନ କରେ ଯେ ସମସ୍ତଙ୍କର ଅଲିଭା ହୁଏ ସ୍ନେହର ସଂଖାଳୀ। ଯାହା ଭିତରେ ଯେଉଁ ପ୍ରଶ୍ନ ଲାଗୁ ବା ପରିବାରରେ ଯାହାଙ୍କ ମଧ୍ୟରେ ଯେତେ ଦ୍ୱନ୍ଦ୍ୱ ଆସୁ ଅଲିଭା ତାର ମତ ଦେଲା ମାତ୍ରେ ଦ୍ୱନ୍ଦ୍ୱ ଶେଷ ହୋଇଯାଏ ଓ ସବୁ ପ୍ରଶ୍ନର ଉତ୍ତର ମିଳିଯାଏ। କିଛି ଦିନ ମଧ୍ୟରେ ଅଲିଭାଙ୍କ ପରିବାର ଏପରି ଆଦର୍ଶ, ଶୃଙ୍ଖଳିତ, ସ୍ନେହଭରା ଓ ଶାନ୍ତିଭରା ହୋଇଗଲା ଯେ ଗାଁର ଲୋକେ କଥା କଥାକେ ଯୋଗେନ୍ଦ୍ର ବାବୁଙ୍କ ଆଦର୍ଶ ପରିବାର ଓ ଆଦର୍ଶ ବୋହୂର ଉଦାହରଣ ଦେଲେ। ଅଲିଭା ଭୋର 4ଟାରେ ଉଠି ନିତ୍ୟକର୍ମ ସାରି ଶଙ୍ଖଧ୍ୱନି କଲା ମାତ୍ରେ ପରିବାରର ସମସ୍ତେ ଉଠି ମୁହଁ ହାତ ଧୋଇ ଏକାଠି ପ୍ରାର୍ଥନା କରି ବସନ୍ତି। ଲଘୁଜନମାନେ ଗୁରୁଜନଙ୍କୁ ପ୍ରଣାମ କରନ୍ତି। ଅଲିଭା ଶାଶୁ, ଶ୍ୱଶୁର, ସ୍ୱାମୀଙ୍କୁ ପ୍ରଣାମ କରେ। ତାପରେ ସଫାଇ ଓ ନିଜ ନିଜର ନିତ୍ୟକର୍ମ ସାରନ୍ତି। ଅଲିଭା ସମସ୍ତଙ୍କର ଖବର ବୁଝି ସାନ ଦିଅରଙ୍କୁ ଗାଧୋଇ ପିନ୍ଧାଇ ଦେଇ ରୋଷେଇ ଘରକୁ ଚାଲିଯାଏ। ସେ ଓ ନଣନ୍ଦ ପ୍ରଭାତୀ ମିଶି ଜଳଖିଆ କରିଦିଅନ୍ତି। ଆନନ୍ଦ ପଖାଳ, ଭଜା, ଭତ୍ତା ଖାଇ ବିଲକୁ ଯାଏ। ଅଲିଭା ତାର ବାପାଙ୍କଠାରୁ ଶିଖିଛି ବଜେଟ୍ କରି ଚଳିବା ଓ ପ୍ରତିଦିନର ହିସାବ ରଖିବା। ଏହାଦ୍ୱାରା ସେ ଅପବ୍ୟୟ ଓ କୃତ୍ରିମ ଅଭାବ ରୋକିପାରିଛି। ସେ ପରିବାରର ସମସ୍ତଙ୍କୁ ଗୋଟିଏ କଥା ପରୋକ୍ଷରେ ଶିଖାଇ ଦେଇ ପାରିଛି। ପ୍ରକୃତ ଆବଶ୍ୟକତା ସମୟରେ ଅନେକ ଟଙ୍କା ପଛେ ଖର୍ଚ୍ଚ କରାଯାଉ, କିନ୍ତୁ ଅଯଥାରେ ଗୋଟିଏ ପଇସା ଖର୍ଚ୍ଚ ନ ହେଉ। ନଣନ୍ଦ ଓ ଦିଅରଙ୍କୁ ଏପରି ସ୍ନେହରେ ବାନ୍ଧିଛି ଓ ଶକ୍ତିଶାଳୀ ଚେତନାରେ ଉଦ୍ବୁଦ୍ଧ କରିଛି ଯେ ବାହାରର ବୃଥା ଆଡ଼ମ୍ବର, ଚାକଚକ୍ୟକୁ ଆକର୍ଷଣ ତାକୁ ସ୍ପର୍ଶ କରୁନାହିଁ। କେହି କିଛି ଭୁଲ କଲେ ବା ଅନ୍ୟାୟ କଲେ ଅଲିଭା ନୀରବ ହୋଇଯାଏ ଓ ଉପାସ ରହେ। ଆଖିରେ ତାର ଲୁହ ଦେଖାଦିଏ। ଘରର କେହି ଅଲିଭାର ଏ ନୀରବତା, ଉପାସ, ଲୁହକୁ ସହିପାରନ୍ତି ନାହିଁ। ଯିଏ ଭୁଲ କରିଥାଏ ଭୁଲ ମାଗିନିଏ ଓ କଥାରେ ମୀମାଂସା ହୋଇଯାଏ। କିଏ କ'ଣ ପଢ଼ୁଛନ୍ତି, କେତେବେଳେ କୁଆଡ଼େ ଯାଉଛନ୍ତି ସବୁ ବୁଝେ ଅଲିଭା।